नमस्कार। नुआ सकाळरे सबु चासी भाई भोनी मानको अन्नदातार एक नूतन अध्याय को मु वंदिता स्वागत करूछि। दर्शक बंधु, कंद जातीय जेते सबु फसल रहिछि सेगुडीक मध्यरु सारु खंबाळु कंदमूलर चाहिदा आम राज्यरे अधिक। बार मासरे तेरह पर्व आ कार्तिक मासरे ए सबु परिबा त निहाती दरकार। ताहले चासी को चाष आरंभरु ही उन्नत चाष ज्ञान कौशल प्रति दृष्टि देबा आवश्यक। जेमिती कि उन्नत किसम चयन, सठिक भावे जमी प्रस्तुति, उन्नत लगाइबा प्रणाली एवं तापरे सठिक फसल परिचालना। साधारणतः सारु आम राज्य में जून मासरे लगा जाई थाए। एबे जो चासी माने सारु चाष आरंभ करिबा को जाउछंती सेमाने केउ केउ दिग प्रति ध्यान देबा दरकार से विषय में जाजपुर जिलार कृषि विज्ञान केन्द्र पनीपरिया विभाग विशेषज्ञ शिवप्रसाद मिश्र कौन परामर्श देइछंती आसंतु जानिबा। ये जो खराटिया सारु चाष विषय आम आलोचना करवा जेनेली एबे बहुत चाषी सारु चाष आग्रह प्रकाश कले। तार कारण हूँ गोटे सारुरे रोग पक विशेष हुए नी। सेकेंड कथा हूँ आधे माकड़ जो संडर प्रोब्लेम विभिन्न प्रकार चाषे आस जिनस ना। थर्ड कथा आपणकर यार अमल कलापर भी बहुत दिन स्टोर करहे मैंने आमर जोटाक घरे आम जेहेतु गोटे चाषी तार रखी पारे से कि मार्केट जो मिडिल मैन ताको एक्सप्लोइट करना। आउ गोटे कथा है कि सारुर डिमांड एवं बहुत बढ़ी बढ़ी जाऊँच। जदि देखा अलग पनीपरिया अपेक्षा सारुरे जेहेतु गोटे बाय प्रडक्ट या विभिन्न प्रकार कनभेन्सर आपणकर विभिन्न प्रकार चिप्स या बेबी फुड्स या कि इंडस्ट्रियल डिमांड आर बढ़ी बढ़ी चलती। से आज देखते आम ओडिशार पर्टिकुलरली जेकोसी डिस्ट्रिक्ट भी देखूँ सारु के भी 20-25 टकर कम ना कि 50-60 टा भी सारुर रेट टच कर जाने। चाषी मैंने आधे जेहेतु कम खर्च होशी मैंने जदि चाष करते निश्चित भाव में अधिक लाभवान हो पारे। कि मोर ये गोटे कहवा कथा है चाषी मैंने जो सारु चाष करके साइंटिफिक वे वैज्ञानिक प्रमाण में टी आम करवा निश्चित भाव में 8-10 टन अमल गोटे एकर को पाई। जेनेली आप देखिए चाषी जो करें 2-3 टन अमल पाँच जोटाक ट्रेडिशनल मेथड कर किंतु जदि आम साइंटिफिक वे टे साइंटिफिक वे से गोटे बड़ कथा नुह बहुत गोटे छोटिया जिनस आम कौ समय सार दबा कौ समय सारटा को लगे केमी भाव में लगे से जाना दरकार। जलवायु आद्र और उष्ण जलवायु चाष भल होता है। समुद्र पतन ठार 2400 मीटर उच्चता पर्यंत यही चाष करा। मूर्तिका अनेक प्रकार मटी करगड़ा उर्वर बालिदोरसा एवं अम्लता 5.5-7.0 रे अधिक अम्ल मिलता है। उन्नत बिहन आम व्यवहार करवा सारे आम जो लोकाली कलेक्शन करके लगे जो थे कि आम गलु हूँ प्रडक्शन आपणकर एकर को 2-3 टन हो जिनसटा को आमको छाड़ापी पड़ो। सुस्थ बिहन कौन ना जो जगार जो चाषी पाखर कि जो फार्म्रु आम आई जगार पत्रपड़ा रोगर इनसीडेन्स हो न फास्ट कथा। सेकेंड कथा है सारुटा आप देखो दी प्रकार सारु मिलूँ गोटे है शख सारु आ गोटे है आपणकर जोटा आम पुआ सारु रही जो शख सारु हूँ आपणकर जोटा को आम चिप्स भाव में व्यवहार करोटा आम बेसी पपुलार हो इंडस्ट्री पे व्यवहार करपणकर ये कूजी सारु जोटा आम व्यवहार करुचे आपणकर माण सारु कहतु कि आपणकर जोटा को आम श्रीरश्मी कथा कहली कि आपणकर तेलिया कथा कहली एगुड़ाक आपणकर आम कमर्सीआली चाष करा भी आप देखिए कि जेकोसी लोकाल हाटर भी चाषी कहूँ यहाँ मोर लोकाल सारु कि मुटा को आनी जोटा को पुआ सारु हिसाब से तार आपणकर शख सारु मुंडाटा हूँ इकोनोमिक पार्ट किंतु आपणकर ये जो पुआ सारु आमर जोटा होटा हूँ पुआटा है इकोनोमिक पार्ट से कि आमको देखापी पड़ो जे कि सारुर पुआटा जदि ठीक है तेल आमको प्रडक्शन ठीक हो पार आम ओडिशा कंटेस्ट में आम शख सारु न नहीं कि पुआ सारु चाष करवा जोटार सबुठ उन्नत किसम बिहन होटा आपणकर श्रीरश्मि मुक्ता केसी है कि तेलिया है कि आपणकर जोटा माण सारु है यही सब जिनस गुड़ाक रही जोटा कि आम उन्नत किसम रही जोटा कि आम गोटे केन्द्रीय
ଯେଉଁଟା କନ୍ଦ ଫସଲ ଗବେଷଣା କେନ୍ଦ୍ର ଅଛି ଭୁବନେଶ୍ୱରରେ, ଚାଷୀମାନେ ସେଠୁ ପାଇପାରିବେ। ଚାଷୀମାନେ ଅଳ୍ପ ଅଳ୍ପ ଆଣିକି ବି ତାକୁ ମଲ୍ଟିପ୍ଲାଏ କରିକି ସବସିକ୍ୱେଣ୍ଟ ଚାଷୀକି ଦେଇପାରିବେ, ନିଜେ ବି ବ୍ୟବହାର କରିକି। ଆମକୁ ସାରୁର ପୁଆର ଓଜନଟା ଚାଷୀ ଜାଣିବା ଦରକାର, କେତେ ରହିଲେ ତାକୁ ଅମଳ ଠିକ୍ ଆସିପାରିବ। ଜେନେରାଲି ସାରୁର ପୁଆର ଓଜନ 20-25 ଗ୍ରାମ ହେବା ଦରକାର, ତାଠାରୁ ଅଧିକା ହେଲେ ଆପଣଙ୍କର ଚାଷୀର ମଞ୍ଜିରେ ଅଧିକା ଖର୍ଚ୍ଚ ହୋଇଯିବ। କାହିଁକି ନା ଗୋଟେ ଏକରରେ 7-8 କ୍ୱିଣ୍ଟାଲ ଆମର ସାରୁ ବିହନ ଦରକାର ପଡ଼ୁଛି। ଯଦି ମୁଁ ଯଦି 20-25 ଗ୍ରାମ ଭିତରେ ନେଉଛି, ମୁଁ ଯଦି 40 ଗ୍ରାମ କରିଦେବି ତାହେଲେ ଆପଣଙ୍କର ଗୁଡ଼ାଏ ପଇସା ପଳେଇବ ମଞ୍ଜି ଖର୍ଚ୍ଚ। ସେଥିପାଇଁ ଚାଷୀମାନେ ଜାଣିବା ଦରକାର 20-25 ଗ୍ରାମ ଓଜନର ବିହନ ବ୍ୟବହାର କରିବା ଦରକାର। ଏକର ପ୍ରତି ଛୋଟ କିସମର 10 କ୍ୱିଣ୍ଟାଲ ଏବଂ ବଡ଼ କିସମର 20-25 କ୍ୱିଣ୍ଟାଲ ସାରୁ ଦରକାର ହୋଇଥାଏ। ଦଶରୁ 12 ସେଣ୍ଟିମିଟର 15 ସେଣ୍ଟିମିଟର ଗଛ ନେଇକି ଚାଷୀ ଜେନେରାଲି ଲଗାଉଛନ୍ତି, ଯେଉଁଥିରେ ଗଜା ବାହାରିଥିବ, ସେଇଟା ଠିକ୍ ନୁହଁ। ଆମକୁ 5 ସେଣ୍ଟିମିଟର ଭିତରେ ଯେଉଁଟା ଗଜା ହୋଇଥିବ, ସାରୁ ଯେଉଁ ଜର୍ମିନେଟ୍ କରିଥିବ ବା ଗଜା ହୋଇଥିବ, 5 ସେଣ୍ଟିମିଟର 7 ସେଣ୍ଟିମିଟର କି 6 ସେଣ୍ଟିମିଟର ଭିତରେ ଯେଉଁ ଗଜା ଥିବ, ସେ ସାରୁଟା ଆମର ବିଲରେ ଲଗାଇବା ଦରକାର, ଯେଉଁଥିରେ କି ଅମଳ ଅଧିକା ଆସିବ। ଆମେ ଯଦି ହାତେ ଦେଢ଼ ହାତେ ଯେଉଁଥିରେ ଗଛ ବାହାରିଥିବ ତାକୁ ନେଇ ଫିଲ୍ଡରେ ଲଗାଇବା, ତାହେଲେ ଅମଳ ଠିକ୍ ଆସିବ ନାହିଁ, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସାରୁ ଚାଷରେ। ମେନ୍ ଜମିରେ ଯେତେବେଳେ ଆମେ ସାରୁ ଲଗାଉଛେ, ସାରୁରେ ଜେନେରାଲି ଚାଷୀ ବେଶୀ କେୟାର ଦେଉନି। ଯେମିତି ପୋଟଳ, ୟୁରିଆ, ପଟାସ, ଗ୍ରୋମର ଏମିତି ଦେଉଛି, ସେମିତି ସାରୁଚେରେ ଆମେ ଯଦି ଭାବିବା ନାହିଁ ସେ ୟୁରିଆ ଦେବା କି ପଟାସ ଦେବା କି ଗ୍ରୋମର ଦେବା, ସେଇଟା ଠିକ୍ ନୁହଁ। ସାରୁ କେଉଁ ପ୍ରକାର ସାର ଦରକାର କରୁଛି, ସାରୁ ଜେନେରାଲି ଆମର ଆମୋନିକାଲ ଫର୍ଟିଲାଇଜର ଦରକାର କରୁଛି, ଯେଉଁଟା ସୋନା ସାର। ଜେନେରାଲି ସୋନା ସାରଟା ଆପଣଙ୍କର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ଭାବରେ ମିଳେ। ସେଠି ଆମେ ସାରୁରେ ୟୁରିଆ ସାର ଜେନେରାଲି ଚାଷୀ ଦେଉଛନ୍ତି, ଠିକ୍ ଅଛି, ଚାଷୀ ଦେଲେ ବି ଯଦି ସୋନା ସାର ନ ମିଳୁଛି ଚାଷୀ ୟୁରିଆ ସାର ଦେଇପାରିବେ। କିନ୍ତୁ ଯଦି ସୋନା ସାର ଦେବା, ଆମେ କିଛି କ୍ୟାଲସିୟମ ଦେବା, କ୍ୟାଲସିୟମ ଯେଉଁଟାକି ଆପଣଙ୍କର ମେଗାକାଲ ନାଁରେ ଆସୁଛି କି ଆପଣଙ୍କର ରାଲିସ୍ର ଯେଉଁ ଆସୁଛି କ୍ୟାଲସିୟମ ଗ୍ରାନ୍ୟୁଲ ଆସୁଛି, ଯଦି ଆମେ 7 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା, 40 ଦିନ ଗଛରେ 2 ଥର ସ୍ପ୍ରେ କରିବା 15 ଦିନ ଇଣ୍ଟରଭାଲରେ, ତାହେଲେ ନିଶ୍ଚିନ୍ତ ଭାବରେ ଅମଳ ବଢ଼ିପାରିବ। ମୁଁ ଏଠି କହିବା ପାଇଁ ଚାହୁଁଛି, ଗୋଟେ ଚାଷୀ ଗୋଟେ ଏକରକୁ 64 କେଜି ସୋନା ସାର ଦେବା ଦରକାର। ଯେତେବେଳେ ଆପଣଙ୍କର ଗଛ 20-25 ଦିନ ହେଉଛି, ଫାଷ୍ଟ ଯେତେବେଳେ ଲଗାଉଛି, ଯେ ଯେତେବେଳେ ଜମି ପ୍ରିପେୟାର କରୁଛି ଚାଷୀ, ଗୋଟେ ଏକରକୁ 12 ଟନ୍ ଗୋବର ଖତ ନିହାତି ଦେବା ଦରକାର। ସାରୁଟା ଯେହେତୁ ଗୋଟେ ବାଲିଆ ଆଉ ଦୋରସା ମାଟି ଦରକାର କରେ, ସାରୁର ପୁଆ ଗୁଡ଼ାକ ବଢ଼ିବା ପାଇଁକି ଏଇ ଯେଉଁ ଦରକାର ଟିକିଏ ଆପଣଙ୍କର ବାଲିଆ ଦୋରସା ମାଟି, ସେଥିପାଇଁକି ଆମକୁ ଗୋବର ଖତ ଦେବା ପାଇଁ ପଡ଼ିବ 12 ଟନ୍ ହିସାବରେ ଗୋଟେ ଏକରକୁ। ତା ସହିତ ଆପଣଙ୍କର 4 କେଜି ଟ୍ରାଇକୋଡର୍ମା ଭେରିଡେ ହେଲା କି ଟ୍ରାଇକୋଡର୍ମା ହାର୍ଜାନିୟମ ହେଲା, ଯେଉଁଟାକ ଆପଣଙ୍କ ବାୟୋ ପେଷ୍ଟିସାଇଡ଼ସ, ଯେଉଁଟାକ ସାରୁରେ ଜେନେରାଲି ଗୋଟେ ରୋଗ ହୁଏ କବକଜନିତ ରୋଗ, ତାକୁ ଏଇଟା କଣ୍ଟ୍ରୋଲ କରିଥାଏ, ଆମେ ଏକରକୁ ସେଥିରୁ 4 କେଜି ଦେବା। ଆଉ ଗୋଟେ କଥା ହେଲା କି ମୂଳ ସାର ହିସାବରେ 150 କେଜି ଆମକୁ ସିଙ୍ଗିଲ୍ ସୁପର ଫସ୍ଫେଟ୍, ଯେଉଁଟା SSP ନାଁରେ ମିଳୁଛି, ଗୋଟେ ଏକରକୁ 150 କେଜି ଦେବା। ସାରୁଟାକୁ ଆମେ ଗୋଟେ ସେୟାରରେ ଲଗାଉଛେ, ଗଛକୁ ଗଛର ବ୍ୟବଧାନ 1.5 ଫୁଟ ରଖିବା, ଲାଇନ୍ କି ଲାଇନ୍ର ବ୍ୟବଧାନ 2 ଫୁଟ ରଖିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ତେବେ ଏପରି ଜମିଗୁଡ଼ିକରେ ଚାଷୀମାନେ ମୁଗ, ବିରି, କୋଳଥ କିମ୍ବା ହରଡ଼ ବୁଣିଥାନ୍ତି। ବିଶେଷତଃ ଆଭ୍ୟନ୍ତରୀଣ ଜିଲ୍ଲାରେ ଚାଷୀ ହରଡ଼ ଚାଷ କରି ଏଥିରୁ କିଛି ଅମଳ ପାଇପାରିଥାନ୍ତି। ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯଦି ଚାଷୀ ହରଡ଼ ବୁଣୁଛି, ସେଥିରୁ ଅଧିକ ଲାଭ କିପରି ପାଇହେବ, ସେହି ବିଷୟରେ ସୁନ୍ଦରଗଡ଼ ଜିଲ୍ଲାର କୃଷି ଅଧିକାରୀ ଶ୍ରୀ ଉଦିତ କୁମାର ନାୟକ କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଶରୀର ଗଠନ ପାଇଁ ପୁଷ୍ଟିସାର ଖାଦ୍ୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ପୁଷ୍ଟିସାର ଖାଦ୍ୟ ଆମେ ସାଧାରଣ ଭାବରେ ଡାଲି ଜାତୀୟ ଫସଲରୁ ପାଇଥାଉ। ଆଉ ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ଦୈନିକ 85 ଗ୍ରାମ ଡାଲି ଖାଇବା ଆବଶ୍ୟକ, କିନ୍ତୁ ଆମେ ସାଧାରଣ ଭାବରେ 50 ଗ୍ରାମ ଡାଲି ପାଇପାରୁଛୁ। ଡାଲି ଜାତୀୟ ଫସଲ ହିସାବରେ ହରଡ଼ ଗୋଟିଏ ମୁଖ୍ୟ ଭୂମିକା ରହିଛି। ହରଡ଼ ଚାଷ କରିବା ଦ୍ୱାରା ମୃତ୍ତିକାର ଉର୍ବରତା ଶକ୍ତି ବୃଦ୍ଧି ପାଇଥାଏ ଏବଂ ଏହା ହେକ୍ଟର ପ୍ରତି
0.5 ରୁ 1.5 ଟନ୍ ଜୈବିକ ଅଂଶ ମାଟିରେ ଛାଡ଼ିଥାଏ, ଯାହାଦ୍ୱାରା କି ଦ୍ୱିତୀୟ ଫସଲ ଭଲ ଭାବରେ ଉତ୍ପାଦନ ହୋଇପାରିଥାଏ। ବାଲିଆ ଦୋରସାଠୁ ମଟାଲ ଦୋରସା ପର୍ଯ୍ୟନ୍ତ ଏହି ହରଡ଼ ଚାଷ କରାଯାଇପାରିବ। ଆଉ ଦୋରସା ମାଟିରେ ଏଇଟା ଭଲ ହୋଇଥାଏ ଏବଂ ନାଲି ମାଟିରେ ମଧ୍ୟ ଏହି ହରଡ଼ ଫସଲଟା ଭଲ ଭାବରେ ହୋଇଥାଏ। ଗଜା ହେବା ପାଇଁ ତା'ର ହେଉଛି 30 ରୁ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ କରୁଛି। ବଢ଼ିବା ସମୟରେ କମ୍ ତାପମାତ୍ରା ଅର୍ଥାତ 20 ରୁ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆବଶ୍ୟକ କରୁଛି। ଫୁଲ ସମୟରେ ପ୍ରାୟ 15 ରୁ 18 ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ କରିଥାଏ ଏବଂ ପାକଳ ସମୟରେ ପୁଣି 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ କରିଥାଏ। ହରଡ଼ର ବିଭିନ୍ନ ନୂଆ ନୂଆ କିସମ ସବୁ ରହିଛି, ଇକ୍ରିସାଟ୍ର ବିହନ ମଧ୍ୟ ରହିଛି। ହରଡ଼ର ଉନ୍ନତ କିସମ ସରଳ କିସମ ICPL 870091-121 ଦିନ, ICPL 151-130 ଦିନ, ICPL 88039-110-120 ଦିନ, ICPL 88034-137 ଦିନ, ICPL 161-136 ଦିନ, ICPL 81-130 ଦିନ, MN 8-105 ଦିନ। ହରଡ଼ର ମଧ୍ୟମ କିସମ 165 ରୁ 180 ଦିନ, ICPL 7035, ICPL 9605 ତିନି, ICPL 8863, ICPL 87119, ICPL 85063, ICPL 87051। ମଧ୍ୟମ କିସମ ICPL 200091-220 ଦିନ, ICPL 130092-210 ଦିନ। ଶଙ୍କର କିସମ ICPH 2740-210 ଦିନ, ICPH 2671-184 ଦିନ। ଅନ୍ୟାନ୍ୟ କିସମ ଭିତରେ ଅଛି, ପୁରୁଣା କିସମ ଭିତରେ ଅଛି ହରଡ଼ର ଉପାସ 120, ଯାହାକି 120 ଦିନରେ ଅମଳ ହୋଇଥାଏ। S5 ବା ପୁଷା ଆଗତି, ଯାହା 130 ଦିନ ମଧ୍ୟରେ ଅମଳ ହୋଇଥାଏ। R60 ବା ମୁକ୍ତା, ଯାହାକି 180 ଦିନରେ ଅମଳ ହୋଇଥାଏ। ସାରଦା କିସମ 165 ଦିନରେ ଏବଂ ପ୍ରଭାତ କିସମ 170 ଦିନରେ ଅମଳ ହୋଇଥାଏ। ହରଡ଼ ଚାଷ କରିବା ପାଇଁ ମାଟିକୁ ଗୁଣ୍ଡ ଚାଷ ଆବଶ୍ୟକ। ଆଉ ଏ ବର୍ଷା ଦିନ ହରଡ଼ ଚାଷ ପାଇଁ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଆମର ଏହା ବୁଣାବୁଣି ଶେଷ କରିବା ଆବଶ୍ୟକ। ହରଡ଼ ଚିର ମାଟି ଭିତରକୁ ଯାଇଥାଏ, ଗଭୀର ତାକୁ ଯାଇଥାଏ, ତେଣୁ ଗହିରା ଚାଷ ଆବଶ୍ୟକ ଏବଂ ମାଟି ଗୁଣ୍ଡ କରିକି 3-4 ଥର ହଳ କରି ମାଟି ଗୁଣ୍ଡ କରି ସମତୁଲ କରାଯାଏ। ସଢ଼ା ଗୋବର ଖତ 2.5 ଟନ୍ ପ୍ରତି ହେକ୍ଟର ଜମି ପ୍ରୟୋଗ କରିବା ଆବଶ୍ୟକ। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ରାସାୟନିକ ସାର ପ୍ରୟୋଗ କଲେ ଚାଷୀ ଲାଭବାନ ହୋଇଥାଏ। ଯଦି ମୃତ୍ତିକା ପରୀକ୍ଷା ଫଳାଫଳ ଉପଲବ୍ଧ ନାହିଁ, ତାହେଲେ ହେକ୍ଟର ପ୍ରତି 20 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 20 କେଜି ପଟାସ ସାର ମୂଲ ସାର ହିସାବରେ ସମସ୍ତ ସାର ଆମେ ପ୍ରୟୋଗ କରିପାରିବା। ଉପରୋକ୍ତ ଖାଦ୍ୟ ଉପାଦାନ ପାଇବା ପାଇଁ ଆମକୁ ୟୁରିଆ 43 କେଜି, ସିଙ୍ଗିଲ୍ ସୁପର ଫସ୍ଫେଟ୍ 250 କେଜି ଓ MOP 33 କିଗ୍ରା ଆବଶ୍ୟକ ପଡ଼ିଥାଏ। DAP ଆକାରରେ ଆମେ ଯଦି ବ୍ୟବହାର କରିବା ତାହେଲେ 87 କେଜି, ୟୁରିଆ 9 କେଜି ଓ MOP 33 କିଗ୍ରା ପ୍ରୟୋଗ କରିବାକୁ ପଡ଼ିବ। ଗୋଟିଏ ହେକ୍ଟର ପ୍ରତି 20 କେଜି ବିହନ ଆବଶ୍ୟକ ପଡ଼ିଥାଏ, ଯାହାକି ଜମିର ବତରରେ ହରଡ଼ ବିହନ ଲଗାଉଥିଲେ ଏହାକୁ 4-6 ଘଣ୍ଟା ପାଣିଟି ଭିଜେଇ ଦେଲେ ନରମ ହୋଇଯାଏ ଏବଂ ଠିକ୍ ଭାବରେ ଗଜା ହୋଇଥାଏ। କିଗ୍ରା ପ୍ରତି 3 ଗ୍ରାମ କ୍ୟାପ୍ଟେନ୍ ବା ଥିରମ୍ କିମ୍ବା 1.5 ଗ୍ରାମ କାର୍ବନଡାଇଜିମ୍ ଔଷଧ ଗୋଲେଇ ବିହନକୁ ଆମେ ବିଶୋଧନ କରିପାରିବା। 1 କିଗ୍ରା ରାଜୀବ ଏବଂ କଲ୍ଚର୍କୁ 2 ଲିଟର ପାଣିରେ ମିଶାଇ ଆମେ 20 କେଜି ବିହନ ଉପରେ ତାକୁ ସିଞ୍ଚି ଦେବା ଏବଂ ଦେଖିବା ଯେମିତିକି ବିହନର ଉପରେ ଏଇ ଆମର ରାଜୀବ ଏବଂ କଲ୍ଚର୍ ଗୋଟେ ସ୍ତର ହୋଇକି ରହିଛି। ହରଡ଼କୁ ଧାଡ଼ିକୁ ଧାଡ଼ି ସରଳ କିସମ ହରଡ଼ ପାଇଁ ଦୂରତା 45 ସେଣ୍ଟିମିଟର ଓ ଗଛ 20 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ ଏବଂ ବିଳମ୍ବ କିସମ ପାଇଁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ 20 ସେଣ୍ଟିମିଟର ଦୂରତାରେ ଏହା ଲଗାଯାଇଥାଏ। ଏହି ହିସାବରେ ଲଗାଇଲେ ଗଛ ସଂଖ୍ୟା ଠିକ୍ ରହେ ଏବଂ ଅମଳ ମଧ୍ୟ ଠିକ୍ ଭାବରେ ମିଳିଥାଏ। କିନ୍ତୁ ଯେଉଁ ହରଡ଼ ଗୋଟେ ଡାଲିଜାତୀୟ ଫସଲ ହୋଇଥିବାରୁ ଏହାର ଚେରରେ ଗଣ୍ଠି ଥାଏ ଏବଂ ସେହି ଗଣ୍ଠିରେ ଯେଉଁ ରାଇଜୋବିୟମ୍ ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ଗଛକୁ ବୃଦ୍ଧି କରିଥାଏ। ତେଣୁ ଅମ୍ଳ ମାଟିରେ ଏହି ଚେର ଠିକ୍ ଭାବରେ ବଢ଼ିବା ପାଇଁ ଅସୁବିଧା ହୋଇଥାଏ, ତେଣୁ ଅମ୍ଳ ମାଟି ଥିଲେ ବିହନ ଲଗାଇବା ପୂର୍ବରୁ ସଂଶୋଧନ କରିବା ଆବଶ୍ୟକ। ହରଡ଼ ସହିତ କମ୍ ଗଭୀରତାକୁ ଯାଉଥିବା ଚେର ଯଥା ମାଣ୍ଡିଆ, ଧାନ, ଚିନାବାଦାମ, ମୁଗ, ବିରି
ଆଦି ଫସଲକୁ ମିଶ୍ରିତ ଫସଲ ହିସାବରେ ବ୍ୟବହାର କରିପାରିବା। ଏହାଦ୍ୱାରା କ'ଣ ହେଉଛି ନା ଜଳ ଓ ଖାଦ୍ୟର ସଠିକ୍ ବିନିଯୋଗ ହୋଇଥାଏ। ଦୁଇଟି ଫସଲ ଭିନ୍ନ ଭିନ୍ନ କରିବା ଅପେକ୍ଷା ଏକତ୍ରିତ ଭାବେ ମିଶ୍ରିତ ଫସଲ କଲେ ଅଧିକ ଅମଳ ମିଳିଥାଏ। ହରଡ଼ ସହିତ ଧାନ ଆମେ 2.5 ଅନୁପାତରେ, ହରଡ଼ ସହିତ ମକା 2.4 ଅନୁପାତରେ, ହରଡ଼ ସହିତ ମାଣ୍ଡିଆ 2.4 ଅନୁପାତରେ ଏବଂ ହରଡ଼ ସହିତ ଚିନାବାଦାମ 1:3 ଆମେ କରିପାରିବା। ହରଡ଼ ସହିତ ଭେଣ୍ଡି 2:2 ଏବଂ ହରଡ଼ ସହିତ ରାଶି 2:4 ଏବଂ ହରଡ଼ ସହିତ ମୂଳା 2:2 କିମ୍ବା 1:1 କରିପାରିବା। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ। ହଳଦୀ, ହଳଦୀ ମେ ଓ ଜୁନ୍ ମାସରେ ଲଗାଯାଏ। ରୁମା, ସୁରମା, ରଙ୍କ ଓ ରଶ୍ମି ନାମରେ 4 ହଳଦୀ କିସମ ଆମ ରାଜ୍ୟ ପାଇଁ ଉପଯୁକ୍ତ। 1 ଏକର ପାଇଁ 8-10 କ୍ୱିଣ୍ଟାଲ ହଳଦୀ ଦରକାର ହୁଏ। ଏହି ଖଣ୍ଡଗୁଡ଼ିକୁ 2-3 ଆଖି ଥାଏ। 20-25 ଗ୍ରାମ ଓଜନ ହଳଦୀ ପୁଆ ଓ ଏଥିରୁ ବାହାରୁଥିବା ପ୍ରଥମ ପୁଆ ବିହନ ଆକାରରେ ଲଗାନ୍ତୁ। ଜମିକୁ ଗୁଣ୍ଡ ଚାଷ କରି 1 ମିଟର ଓସାର, 15 ସେମି ଉଚ୍ଚା ଓ ସୁବିଧା ଅନୁସାରେ ଲମ୍ବା ରଖେ ପଟାଳିମାନ କରନ୍ତୁ। ଖମ୍ବ ଆଳୁ, ଉଭୟ ମେ ଓ ଜୁନ୍ ମାସରେ ଖମ୍ବ ଆଳୁ ଲଗାଯାଏ। ଦେଶୀ ଆଳୁ, ଶ୍ରୀକୀର୍ତ୍ତି, ସିରୁପା, ହାତୀଖୋଜା, ଛୋଟ ଆମ୍ବ ଆଳୁ, ଶ୍ରୀଲତା, ଶ୍ରୀକଳା, ଧଳା ଖମ୍ବ ଆଳୁ, ଶ୍ରୀଶୁଭ୍ରା, ଶ୍ରୀପ୍ରିୟା, ଶ୍ରୀଧନ୍ୟା ଆଦି କିସମ ଆମ ରାଜ୍ୟ ପାଇଁ ଉପଯୁକ୍ତ। 1 ଏକର ଜମି ପାଇଁ 8-10 କ୍ୱିଣ୍ଟାଲ ଖମ୍ବ ଆଳୁ ଦରକାର ହୁଏ। ଏହି ଖଣ୍ଡଗୁଡ଼ିକ 150-200 ଗ୍ରାମ ଓଜନର ମୁଣ୍ଡା ବିହନ ଆକାରରେ ଲଗାନ୍ତୁ। ଜମିକୁ ଗୁଣ୍ଡ ଚାଷ କରି ଧାଡ଼ିକୁ ଧାଡ଼ି 3 ଫୁଟ ଗଛକୁ ଗଛ 3 ଫୁଟ ବ୍ୟବଧାନରେ ଗାତ ଖୋଳନ୍ତୁ। ଗୋବର ଖତ ଏବଂ ଜମି ଉପର ଉର୍ବର ମାଟି ସମ ପରିମାଣରେ ମିଶାଇ ଗାତଗୁଡ଼ିକୁ ପୂରଣ କରନ୍ତୁ। 1 ଏକର ପ୍ରତି 32 କିଗ୍ରା ଯବକ୍ଷାର୍ଜାନ, 25 କିଗ୍ରା ଫସ୍ଫରସ୍ ଓ 32 କିଗ୍ରା ପଟାସ ସାର ପ୍ରୟୋଗ କରନ୍ତୁ। ଲଗାଇବା ବେଳେ ସମୁଦାୟ ସୁପର ଫସ୍ଫେଟ୍ ପ୍ରତି ମନ୍ଦାରେ ମାଟି ତଳେ ପ୍ରୟୋଗ କରନ୍ତୁ। ମନ୍ଦାରେ ଖମ୍ବ ଆଳୁ ବିହନକୁ 5-10 ସେମି ଗଭୀରରେ ପୋତନ୍ତୁ। ମୌସୁମୀ ବର୍ଷା ପୂର୍ବରୁ ଖମ୍ବ ଆଳୁ ଲଗା ହୋଇଥିଲେ ବିହନ ଲଗା ହେବା ପରେ ମନ୍ଦାକୁ ଶୁଖିଲା ନଡ଼ା, ତାଳପତ୍ର ବା ଘାସ ଦେଇ ଘୋଡ଼ାଇ ଦିଅନ୍ତୁ। ଭେଣ୍ଡି, ବର୍ଷ ସାରା ଭେଣ୍ଡି ଲଗାଯାଇପାରେ। ଉନ୍ନତ କିସମ ବିହନ ଲଗାନ୍ତୁ, ଯଥା ଉତ୍କଳ ଗୌରବ, ଅର୍କ ଅନାମିକା, ଉପହାର, ପର୍ବାଣୀ କ୍ରାନ୍ତି ଏବଂ ହାଇବ୍ରିଡ୍ କିସମ ଯଥା ବର୍ଷା, ବିଜୟ, ବିଶାଳ, ତାରା, ଆଧୁନିକ, ଅତ୍ୟାଧୁନିକ, ସୁପ୍ରିୟ ମଧ୍ୟ ଲଗାଯାଇପାରିବ। କିସମ ଅନୁସାରେ 1 ଏକର ପାଇଁ 5-6 ଗ୍ରା ଉନ୍ନତ କିସମ ବିହନ ଓ 1250-1500 ଗ୍ରାମ ଶଙ୍କର କିସମ ବିହନ ଦରକାର ହୁଏ। ଜମିକୁ ଗୁଣ୍ଡ ଚାଷ କରି ସମତୁଳ କରନ୍ତୁ। ଶେଷ ଓଡ଼ ଚାଷ ବେଳେ 1 ପ୍ରତି 10 ଗାଡ଼ି ଗୋବର ଖତ ଦିଅନ୍ତୁ। ବିହନ ଲଗାଇବା ବେଳେ 1 ଏକର ପ୍ରତି ଅନୁମୋଦିତ ସାର ଯଥା 45 କିଗ୍ରା ଯବକ୍ଷାର୍ଜନ, 25 କିଗ୍ରା ଫସ୍ଫରସ୍ ଓ 30 କିଗ୍ରା ପଟାସ ସାର ଉନ୍ନତ କିସମ ପାଇଁ ଓ 80 କିଗ୍ରା ଯବକ୍ଷାର୍ଜନ, 40 କିଗ୍ରା ଫସ୍ଫରସ୍ ଓ 40 କିଗ୍ରା ପଟାସ ସାର ଶଙ୍କର କିସମ ପାଇଁ ପ୍ରୟୋଗ କରନ୍ତୁ। ଧାଡ଼ିକୁ ଧାଡ଼ି 30 ସେମି ଓ ଗଛକୁ ଗଛ 30 ସେମି ବ୍ୟବଧାନରେ ଉନ୍ନତ କିସମ ବିହନ ଓ ଧାଡ଼ିକୁ ଧାଡ଼ି 60 ସେମି ଓ ଗଛକୁ ଗଛ 45 ସେମି ବ୍ୟବଧାନରେ ଶଙ୍କର କିସମ ବିହନ ମଞ୍ଜିକୁ 3 ସେମି ଗଭୀରରେ ପୋତନ୍ତୁ। ପୋଟଳ, ପୋଟଳ ଫୁଲ ଫଳ ଧରିବା ଅବସ୍ଥାକୁ ଆସିବା ବେଳକୁ ଜମିକୁ ଘାସୁଆ ରଖାଯିବା ଉଚିତ, କାରଣ ଘାସ ଜମିର ଆର୍ଦ୍ରତା ବଜାୟ ରଖିବାରେ ସାହାଯ୍ୟ କରେ ଓ ମାଟି ଉପରେ ମାଡ଼ୁଥିବା ଲତାର ଫଳକୁ ନିରାପଦରେ ଧରି ରଖେ। ଏହାଦ୍ୱାରା ଫଳଗୁଡ଼ିକ ମାଟି ସଂସ୍ପର୍ଶରେ ଆସି ନଷ୍ଟ ହୁଏ ନାହିଁ। ତାପମାତ୍ରା ଅଧିକ ଥିବା ଯୋଗୁଁ ପୋଟଳରେ କବକଜନିତ ଝାଉଁଳା ରୋଗ ଲାଗିବାର ଦେଖାଯାଇଛି। ଏହାର ଦମନ ପାଇଁ ପ୍ରତି ଲିଟର ପାଣିରେ 1.5 ଗ୍ରାମ କାର୍ବୋଡିଜିମ୍ କିମ୍ବା ମେଟାଲିକ୍ସେଲ୍ ଓ ମାଙ୍କଜେବ ମିଶ୍ରଣକୁ 1 ଗ୍ରାମ ହିସାବରେ ମିଶାଇ ମୂଳ ମାଟିରେ ଭଲ ଭାବେ ଭିଜାଇ ଦିଅନ୍ତୁ। ମତ୍ସ୍ୟ ସମ୍ପଦ, ଛୋଟ ପୋଖରୀଗୁଡ଼ିକରେ ପାଣିର ଗଭୀରତା 1.5-2.0 ମି ଥିଲେ, ବଡ଼ ପୋଖରୀଗୁଡ଼ିକରେ ପାଣିର ଗଭୀରତା 2.0 ମିରୁ ଅଧିକ ଥିଲେ ମାଛ ଅମଳ କରି ନିଅନ୍ତୁ। ମାଛର ଚାହିଦା ମୁତାବକ ମାଛକୁ ଥରକୁ ଥର କରି ଅମଳ କରିଦିଅନ୍ତୁ।
ପ୍ରଜନନ ଋତୁ ପୂର୍ବରୁ ଅର୍ଥାତ୍ ବର୍ଷା ଋତୁର 3-4 ମାସ ପୂର୍ବରୁ ନିର୍ଦ୍ଦିଷ୍ଟ ବୈଜ୍ଞାନିକ କୌଶଳରେ ପ୍ରସ୍ତୁତ ଗାଡ଼ିଆରେ ହେକ୍ଟର ପିଛା 1500-2000 କିଗ୍ରା ପ୍ରଜନନକ୍ଷମ ମାଇ ଓ ଅଣ୍ଡିରା ମାଛ ରଖିବାକୁ ପଡ଼ିଥାଏ। ଫୋକଦା ମାଛମାନଙ୍କୁ 25-30% ପୁଷ୍ଟିସାର ପୂରକ ଖାଦ୍ୟ ଗଚ୍ଛିତ ମାଛର ସମୁଦାୟ ଶରୀରର ଓଜନର 2% ନିର୍ଦ୍ଧାରିତ ସମୟ ଓ ସ୍ଥାନ ପରିବେଷଣ କରନ୍ତୁ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ନରେଶ କୁମାର ପାଢ଼ୀ। ସେ ଉନ୍ନତି ପଦ୍ଧତିରେ କ୍ଷୀର ଦୁଇଁବା ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। ଆମର ଯେଉଁ ଝରା ନଈରେ ରାଜ୍ୟର ସର୍ବବୃହତ ସ୍ୱୟଂଚାଳିତ ଗୋପାଳନ ଫାର୍ମ ଯେଉଁଟା ଆରମ୍ଭ କରାହେଇଛି, ଏଇ ଫାର୍ମଟି ପ୍ରଥମେ ସେ ଖୁବ୍ ଟିକେ ଛୋଟ ସ୍ତରରେ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ ଉପଦେଶ ଦିଆହେଇଥିଲା ଯେ ସେ ନିଶ୍ଚୟ ଘାସ ଚାଷ ଉପରେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଘାସ ଚାଷ ହେଲେ ତାଙ୍କର ଖର୍ଚ୍ଚ କମିବା ସାଙ୍ଗେ ସାଙ୍ଗେ ଲାଭ ରହିବ। ଏଇଟା ସ୍ୱୟଂଚାଳିତ ହେବା ଫଳରେ ଏବେ ଅଳ୍ପ ଶ୍ରମରେ ମଧ୍ୟ ଅନେକ ପରିମାଣର ସେମାନେ କାର୍ଯ୍ୟ ଉଠାଇ ପାରୁଛନ୍ତି, କରିପାରୁଛନ୍ତି ଏବଂ କିଛି କିଛି ନୂଆ ନୂଆ ଜିନିଷ ଏଠି ଆରମ୍ଭ ହେଇଛି। ଯଥା ଗୋଟେ ହେଉଛି ସ୍ୱୟଂଚାଳିତ ଦୁଗ୍ଧ ସଂଗ୍ରହ ଯନ୍ତ୍ର ଯେଉଁଥିରେ ଏକା ସାଙ୍ଗରେ 12 ଗାଈକୁ ଦୁଆଁ ହେଇପାରିବ। ଓଡ଼ିଶାର ସର୍ବବୃହତ ଯନ୍ତ୍ର ଏମିତି ଆଉ କେଉଁଠି ବସିନି, ଏଭଳି ଯନ୍ତ୍ର ଆଣି ସ୍ଥାପନ କରିଛନ୍ତି। ପଛରେ ଆପଣ ଯେଉଁ ପାର୍ଲରଟା ଦେଖୁଛନ୍ତି ସେଟା ଆକ୍ଚୁଆଲି କରିବାକୁ ଆମକୁ ବହୁତ କଷ୍ଟ ଲାଗେ। ଗାଈ ଯେତେବେଳେ ବିଜନେସ୍ ଆରମ୍ଭ କରିଛୁ ସେ ଟାଇମ୍ରେ ହାତରେ ଗାଈ ଦୁଆଁ ହେଉଛନ୍ତି, ପାଖାପାଖି 50 ଗାଈରୁ ଆମେ ଆରମ୍ଭ କଲୁ। ହାତରେ ଯେତେବେଳେ ଦୁଇଁଲୁ 50 ଗାଈ ଦୁଇଁବେ ମିନିମମ୍ ଆମକୁ 7-8 ଲୋକ ଆଣି ରଖିଲୁ। ହେଲେ ସେମାନଙ୍କର ଯେଉଁ ମନୋପଲି କଲେ ଚାଷୀମାନେ ଆଜି ଏଇଟା ଦରକାର କାଲି ସେଇଟା ଦରକାର, ନହେଲେ ଦୁଇଁବୁନୁ ଇଏ କରିବୁନୁ ସିଏ କରିବୁନୁ, ତଥାପି ଆମେ ସେମାନଙ୍କୁ ମେଣ୍ଟେନ୍ କରିକିରି 2-3 ମାସ 4 ମାସ ଯାଏଁ କଲୁ। ତାପରେ କେତେ ଦିନ ପରେ ଯେତେବେଳେ ଫର୍ଦର ଆମେ ଗାଈ ମିଶାଇଲୁ, ସେମାନେ ଗୋଟେ ଆସୋସିଏସନ୍ କରି ଆମକୁ କହିଲେ, ଆମକୁ ଡିମାଣ୍ଡ କଲେ, ଦରମା ସେତେବେଳେ ତାଙ୍କୁ 7000 ଲେଖା ଦେଉଥିଲୁ, 7000ରୁ ତାଙ୍କ ଆମକୁ ତ 10000 ଲେଖା ଦେଲେ ହିଁ ଆମେ ନହେଲେ ଆଉ ଦୁଇ ଟାଇମ୍ରେ ଗୋଟେ ଯାଇଥିଲୁ ବମ୍ବେ ଗୋଟେ ଏକ୍ଜିବିସନ୍ ଯାଇ ବମ୍ବେ ଏକ୍ଜିବିସନ୍ ଦେଖିଲୁ ଯେ ପାର୍ଲର ଗୋଟେ ଅଛି ଯେଉଁଟା ଦ୍ୱାରା କି ଆମେ 2ଟା ଲୋକ କମ୍ ସେ କମ୍ ଗୋଟେ 300 ଗାଈକୁ ଦୁଇଁପାରିବୁ। ସେଇଟା ଦେଖିଲା ପରେ ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲୁ, ସେମାନେ ଜର୍ମାନରୁ ଆସିଥିଲେ, ସେଇଟା ବୁଝେଇଲେ ଯେ ଏଇଟା ପାର୍ଲର କ'ଣ। ଆମେ ଯେତେବେଳେ ତା ବିଷୟରେ ପଚାରିଲୁ ସେ ସେଇ ରିଅଲ୍ ଫ୍ୟାକ୍ଟଟା କହିଲେ ଯେ ଗୌଡ଼ମାନେ ଯେଉଁ ଧୋଉଛନ୍ତି ମ୍ୟାକ୍ସିମମ୍ ଜଣେ ଜଣେ 5-10 ଗାଈ ମ୍ୟାକ୍ସିମମ୍ ଧୋଇପାରିବେ, 10 ଧୋଇବା ପାଇଁ ତାଙ୍କୁ ମିନିମମ୍ ଗୋଟେ ଘଣ୍ଟାଟେ ଲାଗିବ। 10 ଅଧିକ ଯଦି ଆମେ ଗୋଟେ ଗାଈ କହୁଛୁ ଧୋଇବା ପାଇଁ, ତାଙ୍କର ଧୋଇଁବା ହାତ ସ୍ପିଡ୍ କମିଗଲା, ହାତ ସ୍ପିଡ୍ କମିଗଲେ ଯେଉଁ ଗାଈଟା 10 ଲିଟର କ୍ଷୀର ଧୋଇ ହେଉଛି ସେ ଗାଈଟାକୁ ତାଙ୍କେ ଅଟୋମେଟିକାଲି କମେଇ ଦେଇକିରି 7 ଲିଟରକୁ ପଳେଇ ଆସିଛି। ଧୀରେ ଧୀରେ ଆମେ ଦେଖିଲୁ ଯେ ଫାଷ୍ଟ 5-6 ଗାଈକି ସେମାନେ ଠିକ୍ରେ ଦେଉଛନ୍ତି, ତାପରେ ଗାଈ ଧୋଇଲା ବେଳକୁ ତାଙ୍କର ଅଟୋମେଟିକ୍ ତାଙ୍କର ସ୍ପିଡ୍ କମିଯାଉଛି। ସେ କହିଲେ ଯେ ଏଇଟାରେ ଆପଣ ଘଣ୍ଟାକୁ 60 ଗାଈ ଧୋଇପାରିବେ, 300 ଗାଈ ଆପଣ ଗୋଟେ ଦିନରେ ଆରାମରେ ଧୋଇବେ। ତାପରେ ତା'ର କଷ୍ଟ ହେଲା ପଚାରିଲା ବେଳକୁ ସେମାନେ କହିଲେ ଯେ ଏଇଟାର କଷ୍ଟ ପାଖାପାଖି ମେସିନାରୀ କଷ୍ଟ ଆସିବ ଆପଣଙ୍କୁ 60 ଲକ୍ଷ ପଡ଼ିବ, ପ୍ଲସ୍ ଇନଫ୍ରାଷ୍ଟ୍ରକ୍ଚର୍ ଆଉ ଅଦର କଷ୍ଟ ମିଶିଲା ବେଳେ ଆଉ 40 ଲକ୍ଷ ନେଇ 20 ଖର୍ଚ୍ଚ ହେବ। କାଲକୁଲେସନ୍ କଲେ ଦେଖିଲୁ 20 ଆମକୁ ଯେତିକି ଇଣ୍ଟରେଷ୍ଟ କି ଯାହା ତା'ର ଆମକୁ ପଡ଼ୁଛି କଷ୍ଟ, ଲେବର ଦ୍ୱାରା କରିବା ତା'ର 3 ଗୁଣ ହେଇଯାଉଛି। ମାନେ ଆମେ 300 ଗାଈ ଧୋଇବା ମିନିମମ୍ 30 ଲୋକ ରଖିବୁ, 10000 ଲେଖା ଦେଲା ବେଳକୁ ତାଙ୍କୁ ପଡ଼ିଗଲେଣି 3 ଲକ୍ଷ ଟଙ୍କା ଆମକୁ ଖାଲି ଧୋଇବା ପାଇଁ ଦେବାକୁ, ଯଦ୍ୱାରା ଏଇଟାରେ କଲେ ଆମକୁ କ'ଣ ଆମେ 20 ଆମର ଇନଭେଷ୍ଟ ସିନେରି 60 ଲକ୍ଷ ବିଲ୍ଡିଂ 40 ଲକ୍ଷ ଟୋଟାଲି 20 ଆମେ ଇଣ୍ଟରେଷ୍ଟ କମ୍ପୋନେଣ୍ଟ ଦେଖିଲେ 1 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେବ। ଦ୍ୱିତୀୟ କଥା ହାଇଜିନିକ୍ କଣ୍ଡିସନ୍ ଆପଣ ଯେତେବେଳେ ଦେଖିବେ, ସେମାନେ ହାତରେ କ୍ଷୀର ଧୋଇଲା ବେଳକୁ କ୍ଷୀରଟା ସାଙ୍ଗରେ ସେ ଗାଈର ରୁମ ବି ତାଙ୍କ ସାଙ୍ଗରେ ଯାଉଛି, ସେଇଟାକୁ ଇଣ୍ଡିଭିଜୁଆଲି କଣ୍ଟ୍ରୋଲ ବି କରିବ, କିନ୍ତୁ ଏଇଟାରେ ଆମେ ଦେଖିଲେ ପୁରା ତାକୁ ମାନେ ଫିଲ୍ଟର ହେଇ କ୍ଷୀରଟା ଯାଉ ଯାଇକରି ଡାଇରେକ୍ଟ ସେଇଟାକୁ ପଡ଼ୁଛି ଆମର BMCରେ ପଡ଼ିଯାଉ। ଏଇଟା ଦ୍ୱାରା ଆମର ଗାଈର ମାନେ କ୍ଷୀରର ରେଟ୍ଟା ବି ଭଲ ଆସିବ, ଗାଈ କ୍ଷୀରର ଆମର ଲାଇଫ୍ଟା ବି ବଢ଼ୁଛି। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4-5 ଆଉ ନମ୍ବରଟି ହେଉଛି 1800-4192-155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।